କବିତାର ଶୀର୍ଷକ ପ୍ରସନ୍ନ ଜେନା ଭାଗ ଦୁଇ। ତତଲା କଡ଼େଇରେ ଜୀବନ ଜିଉଁ ଛେବେ ପ୍ରସନ୍ନ ଜେନା, ହାତ ପାଦ ଓ ଦେହର ଅନେକ ଅଂଶ ସିଠା ଦିଶୁଛି ଗରମ ପବନରେ। ଭାଗ୍ୟକୁ ନୁହଁ ନିଜକୁ ହଜାର ବାର ନିନ୍ଦିଲା ପରେ ବି ସେ ଚାହୁଁନି ଗାଁକୁ ଫେରିଯିବାକୁ। କାହିଁକି ସେ ଫେରିବ, ଆଉ କିଏ ଅଛି ଯେ ଡାକିବ, ଶାଗ କି ପଖାଳ ମୁଠେ ଲୁଚେଇକି ଆଉ କିଏ ରଖିବ ତା ପାଇଁ। ରଖିବା ଲୋକ ତ ଶୋଇଗଲା ନଈ ବାଲିରେ। ଅନେକ ବାର ଲୁଚି ଲୁଚି କାନ୍ଦେ ପ୍ରସନ୍ନ ଜେନା, ଲୁହ ତାର ବାଷ୍ପୀଭୂତ, ଆହ ଯନ୍ତ୍ରଣା ତାର ଅଦେଖା। ଯାହା ପାଇଁ ସେ ସ୍ୱୀକାର କଲା ଦାଦନର ଦାସତ୍ୱକୁ, ଯାହା ପାଇଁ ଜୀବନର ଭୋକକୁ ଭୁଲିଗଲା ଏ ମହାମାରୀ କୋପ ବେଳେ ସେ କିନ୍ତୁ ରହିଲାନି। ସେଦିନ ଫୋନ ଗଲା, ବୋଉ ଚାଲିଗଲା ଏଇ ଏବେ ଏବେ। ବହୁତ ଖୋଜିଲା ତା ଖନ ଖନ ପାଟିରେ, ସେତେବେଳେ ଜଡ଼ ପାଲଟି ଗଲା ପ୍ରସନ୍ନ, ଆଗ ପଛ ଅନ୍ଧାର ଦିଶିଲା କ୍ଷଣିକ ମଧ୍ୟରେ। ସେଇଦିନ ଗୁଜୁରାଟରେ ପ୍ରସନ୍ନ ନା କେବେ ଫୋନ କରେ ନା କେବେ ଚିଠି ଦିଏ କାହାକୁ। ବେଳେବେଳେ ଶୁଣାଯାଏ, ବେଳେବେଳେ ଶୁଣାଯାଏ ସେ ଏବେ କୁଆଡ଼େ ବନ୍ଧା ଦାଦନର ବେଢ଼ିରେ। ସେ ଏବେ ବି ଶୁଝେ ବୋଉକୁ ଭଲ କରିବା ପାଇଁ ଆଣିଥିବା କରଜ ଟଙ୍କାକୁ।